ଫାର୍ଷ୍ଟ ଟାଇମ୍ ଦିଲ୍ଲୀକୁ ଆସିଲୁ, ଚାହା ବିକିଲୁ, ଚାହା ଲୋକଙ୍କୁ ପିଇଲୁ, ସେଥିରେ ମନ୍ତ୍ରୀ ମହୋଦୟ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ୱୟଂ ଆସିଲେ, ଆମ ଦୋକାନରେ ପାଦ ଦେଲେ, ସେ ନିଜେ ଚାହା ପିଇଲେ, ବହୁତ ଖୁସି ଲାଗିଲା। ଏଥିରୁ ବଡ଼ କଥା ଆମ ପାଇଁ ଆଉ କିଛି ନାହିଁ। ଦିଲ୍ଲୀ ମୈଦାନରେ ଅନୁଷ୍ଠିତ ହୋଇଛି ଓଡ଼ିଶା ପର୍ବ, ଆଉ ସକାଳୁ ଲାଗି ରହିଛି ବର୍ଷା, ଆଉ ୟାରି ଭିତରେ ପଡ଼ିଆକୁ ଆସିଥିବା ସମସ୍ତ ଓଡ଼ିଆ ହୁଅନ୍ତୁ କିମ୍ବା ପ୍ରବାସୀମାନେ ହୁଅନ୍ତୁ, ସମସ୍ତଙ୍କର ପସନ୍ଦ ପାଲଟିଛି ବଲାଙ୍ଗୀରରୁ ଆସିଥିବା ରବି ଚାହା। ଏ ହେଉଛି ଚାହା ଷ୍ଟଲ, ରବି ଭାଇଙ୍କ ଚାହା ଷ୍ଟଲ ବଲାଙ୍ଗୀରରୁ ଆସିଛି। ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନ କୌଶଳରେ ଚାହା ତିଆରି ଚାଲିଛି। ଜଙ୍ଗଲରୁ ଆସିଛି ଡାଲଚିନ, ଜଙ୍ଗଲରୁ ଆସିଛି ଆମ୍ବ ଅଦା, ଏବଂ ତାଙ୍କର ବଲାଙ୍ଗୀର ଅଞ୍ଚଳରୁ ଯାହା ଯେଉଁ ପ୍ରକାର କରିହେବ, ଯୁବପିଢ଼ି ହିସାବରେ ସମସ୍ତ ଜ୍ଞାନ ଲଗାଇ ଏ ଚାହା କରୁଛନ୍ତି। ପଚାରିବା, ଭାଇ ଆପଣ ଚାହା କରୁଛନ୍ତି, ଦିଲ୍ଲୀରେ କେତେ ପସନ୍ଦ ଆସିଲାଣି ଲୋକଙ୍କର? ଦିଲ୍ଲୀରେ ସାର୍, ଦିଲ୍ଲୀ ଲୋକଙ୍କ ସ୍ନେହ ପ୍ରେମ ବହୁତ ଅଧିକ ଆସିଲା ନା। ଆଉ ଆମ ଓଡ଼ିଆ ଲୋକ ଯେତେ ଅଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କ ସ୍ନେହ ପ୍ରେମ ତ ବହୁତ ଅଧିକା ମିଳିଲାଣି। ବହୁତ ମାନେ ଉତ୍ସାହ ଲାଗୁଛି, ଖୁସି ଲାଗୁଛି। ଖୁସି ତ ଲାଗୁଛି, ଆମକୁ ବି ଦେଖି ଆପଣଙ୍କୁ ଦେଖିବି ଆମକୁ ଖୁସି ଲାଗୁଛି। ଆଉ ଆଜି ଆପଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଲେ, ଆପଣଙ୍କ ସହିତ ଦେଖା କଲେ, ସାକ୍ଷାତ କଲେ, ଚାହା ମଧ୍ୟ ଆପଣଙ୍କ ହାତରୁ ପିଇଲେ, ଏ ଅନୁଭୂତିଟା ବହୁତ ଅଦ୍ଭୁତ ସାର୍, ବହୁତ ଖୁସି ଲାଗୁଛି। ମାନେ ତାଙ୍କ ପାଦ ପଡ଼ିଲା, ଆମେ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରୁ ମା ପାଟଣେଶ୍ୱରୀ ମା ସମଲେଶ୍ୱରୀ ମାଙ୍କର ଆଶୀର୍ବାଦରୁ, ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦରୁ ଆମେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀକୁ ଆସିଲୁ, ଚାହା ବିକିଲୁ, ଚାହା ଲୋକଙ୍କୁ ପିଇଲୁ, ସେଥିରେ ମନ୍ତ୍ରୀ ମହୋଦୟ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ୱୟଂ ଆସିଲେ, ଆମ ଦୋକାନରେ ପାଦ ଦେଲେ, ସେ ନିଜେ ଚାହା ପିଇଲେ, ବହୁତ ଖୁସି ଲାଗିଲା। ଏଥିରୁ ବଡ଼ କଥା ଆମ ପାଇଁ ଆଉ କିଛି ନାହିଁ। ଓଡ଼ିଶା ମାଟିରେ ତିଆରି ହୋଇଛି କପ୍, ଏ ହେଉଛି ଓଡ଼ିଶା ମାଟିର କପ୍, ଆଉ କପ୍ରେ ଭରି ଦେଉଛନ୍ତି ରବି ଭାଇ ତାଙ୍କ ଚା। ଆଉ ଭାଇ ଆପଣମାନେ ମଧ୍ୟ ରବି ଭାଇଙ୍କ ସହିତ ମିଶୁଛନ୍ତି, ଚାହା ତିଆରି କରୁଛନ୍ତି, ମନ୍ତ୍ରୀ ଆସିଲେ, ଚାହା ପିଇଲେ, ଆପଣଙ୍କ ସହିତ ସବୁ ସାକ୍ଷାତକାର କଲେ, ଆପଣଙ୍କ ସହିତ ମିଶିଲେ, ଆପଣ ବି ମିଶିଲେ, କେତେ ଖୁସି ଲାଗୁଛି ଲୋକଙ୍କର କେମିତି କହୁଛି? ସାର୍ ବହୁତ ଖୁସି, ଭଲ ଲାଗିଲା, ବହୁତ ବହୁତ ଖୁସି। ଭାଇ କେମିତି ଲାଗିଲା? ବହୁତ ଖୁସି ଲାଗିଲା ଆମକୁ। ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ଆମେ ଆସିକରି ଚାହା ବନାଉଛୁ, ଆମର ଓଡ଼ିଆ ଭାଇମାନଙ୍କୁ ଦେଖିକରି ରବି ଷ୍ଟଲ ବହୁତ ଖୁସି ଅଛି। ଆପଣଙ୍କ ସଙ୍ଗେ ଯେତେବେଳେ ମନ୍ତ୍ରୀ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ମିଳୁଛି କି? ଜଣେ ଜନପ୍ରତିନିଧି ହିସାବରେ ହୁଅନ୍ତୁ କିମ୍ବା ଜଣେ ଆପଣଙ୍କର ପ୍ରିୟର ମଣିଷ ହିସାବରେ, ଆପଣ ମଧ୍ୟ ତାଙ୍କ ସହିତ କିଛି ଆଲୋଚନା କଲେ, ଖୁସି ଲାଗୁଛି, ପ୍ରୋତ୍ସାହନ ଦବ ଆପଣଙ୍କୁ ଆଗକୁ ବଢ଼ିବାକୁ? ହଁ, ଆଗକୁ ତ ବହୁତ ଆମର ଇଚ୍ଛା ଅଛି ଆସିବାକୁ, ଆଉ ବହୁତ ଖୁସି ବି ଲାଗୁଛି ଆମକୁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଠି କେତେ ପ୍ରକାର ଆପଣ ଚାହା ଦେଇପାରିବେ ଦିଲ୍ଲୀବାସୀଙ୍କୁ? ଆପଣ ଓଡ଼ିଶାରୁ ଆସି ରବି ଭାଇଙ୍କ ଚାହା, ଆଉ ପ୍ରବାସୀମାନେ ଜାଣନ୍ତି, ଓଡ଼ିଆମାନେ ଓଡ଼ିଶାମାନେ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତି, ଆପଣଙ୍କୁ ଖୋଜି ଖୋଜି ପିଉଛନ୍ତି, କିନ୍ତୁ ଦିଲ୍ଲୀବାସୀ ଯଦି ଚାହିଁବେ ଆପଣ କେତେ ପ୍ରକାର ଚାହା ବନାଇ ଦେଇପାରିବେ? ସାର୍, ଚାହା 10 ପ୍ରକାରରୁ ଅଧିକ ଆମେ ଦେଇପାରିବୁ। କ୍ଷୀର ଚା ନର୍ମାଲି ହେଇପାରିବ, ଆଉ କ୍ଷୀର ଚା ବି କଷ୍ଟମାଇଜ୍ ହେଇପାରିବ, କ୍ଷୀର ଚା ମସଲା ଚା ବି ହେଇପାରିବ। ତା ସାଙ୍ଗରେ ସାର୍ ଆମର ଯୋଉ ଲାଲି ଚା ହେଉଛି, ସେ ଲାଲି ଚାହାର 6-7 ପ୍ରକାର ଲାଲି ଚା ହେଉଛି, ପୁରା ପିଓରଲି ମେଡିକେଟେଡ୍ ହେଉଛି। ଆଉ ୱେଦରଟା ଏଇ ଦିଲ୍ଲୀର ଏତେ ସୁନ୍ଦର ହେଇଛି ଯେ ଆପଣ ଚାହା ଯଦି ଲାଲି ଚା ପିଇବେ ତ ଆଉ ବି ଖୁସି ଲାଗିବ, ଦେହ ବି ଭଲ ରହିବ। ସେଥିରେ ଆମର ଆସିବ ସାର୍ ଲେମନ୍ ଟି ଆସିବ, ତାପରେ ପୁଦିନା ଟି ଆସିବ, ତା ତୁଳସୀ ଟି ପଳେଇ ଆସିବ, ଏଟା ଆମ୍ବ କଦିଆ ଆମ୍ବ କଷିଆ ଅଦା ଟି ପଳେଇ ଆସିବ। ଚାହାର ମୂଲ୍ୟ ସବୁ କଣ କେମିତି? ଚାହାର ମୂଲ୍ୟ ବହୁତ ବଢିଆ ଅଛି ସାର୍, ନର୍ମାଲ ଅଛି। ମାନେ ସେତେ ଦୂର ଆସିଛି, ଗୋଟେ କଷ୍ଟିଂ ଟେ ମାନେ ଇନଭେଷ୍ଟ କରାହେଇଛି, ଟୁ ଟ୍ରାଭେଲ ସବୁ ହେଇଛି, ତ ଏଭରେଜ ରଖାହେଇଛି। ଏ କୁଲ୍ହଡ ଚା କୁହନ୍ତି, କାଞ୍ଚି କାଞ୍ଚି ଆମେ ଓଡ଼ିଆରେ କାଞ୍ଚି କହୁ, ଏଥିରେ ଚା ଦେଲେ 30 ଟଙ୍କା ରଖାହେଇଛି, ଆଉ କପ୍ରେ ଦେଲେ ସେଇ କ୍ଷୀରଟା 20 ଟଙ୍କା ରଖାହେଇଛି। ତିଆରି କଣ କେମିତି କରାଯାଏ? ମାଟି ପାତ୍ର ପିଓରଲି ଦେଶୀ ସାର୍, ପିଓରଲି ଦେଶୀ ଜିନିଷ, ଆମ ଓଡ଼ିଆର ପରିଚୟ ମାଟି ପାତ୍ରରେ ହିଁ ହୁଏ। ଖାଲି ଓଡ଼ିଶାର କଫି ନୁହେଁ, ଓଡ଼ିଶାର ଚାହା ମଧ୍ୟ ଦିଲ୍ଲୀରେ, ଆଉ ଦିଲ୍ଲୀବାସୀଙ୍କ କଥା କୁହନ୍ତୁ, ଓଡ଼ିଶାକୁ ଓଡ଼ିଶା ପର୍ବରେ ସାମିଲ ହୋଇଥିବା ପ୍ରତ୍ୟେକ ଓଡ଼ିଆ କଥା କୁହନ୍ତୁ, ଏବଂ ପ୍ରବାସୀମାନଙ୍କ କଥା କୁହନ୍ତୁ। ଯେଉଁ ଯେଉଁମାନେ ଓଡ଼ିଶା ପର୍ବରେ ସାମିଲ ହୋଇଛନ୍ତି, ରବି ଭାଇଙ୍କ ଚାହା ସେମାନଙ୍କୁ ପସନ୍ଦ ଆସିଛି। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।